ଭାରତର ଅଞ୍ଚଳକୁ ନିଜ ବିବାଦୀୟ ନକ୍ସାରେ ସ୍ଥାନ ଦେବା ପରେ ଆଉ ଏକ ବିବାଦର ସୂତ୍ରପାତ କରିଛି ନେପାଳ। ରାମଙ୍କ ଜନ୍ମସ୍ଥଳୀକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି। ପୁରାପୁରି ଚୀନର କବଜାରେ ଥିବା ନେପାଳ ପ୍ରଧାନମନ୍ତ୍ରୀ ଏବେ ଚୀନ କଥାରେ ଉଡ୍ବସ୍ ହେବା ସହ ଭାରତ ବିରୋଧୀ କାର୍ଯ୍ୟକଳାପରେ ମାତିଛନ୍ତି। ତେବେ କ'ଣ କହିଛନ୍ତି କେପି ଓଲି ଏବଂ ନେପାଳ ପ୍ରଧାନମନ୍ତ୍ରୀଙ୍କ ଏପରି ମନୋଭାବ ପଛରେ ରହସ୍ୟ କ'ଣ ଦେଖିବା ଆଜିର ସ୍ପେଶାଲ ରିପୋର୍ଟରେ। ନମସ୍କାର, ମୁଁ ନେହା, ସ୍ୱାଗତ କରୁଛି ଆଜିର ସ୍ପେଶାଲ ରିପୋର୍ଟକୁ। 20 ମେରେ ନେପାଳରେ ଏକ ନୂଆ ନକ୍ସା ଜାରି ହୋଇଥିଲେ ଯେଉଁଥିରେ ଉତ୍ତରାଖଣ୍ଡର 3ଟି ଅଞ୍ଚଳ ଲିପୁଲେଖ, ଲିପି ଅଧୁରା ଏବଂ କଳାପାଣି ସାମିଲ ଥିଲା। ଏବଂ ଏହି ବିବାଦୀୟ ନକ୍ସାକୁ ନେଇ ସ୍ୱାଧୀନତା ପରେ ପ୍ରଥମ ଥର ଭାରତ ଓ ନେପାଳ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି। ହଜାର ବର୍ଷ ପୁରୁଣା ସମ୍ପର୍କରେ ଫାଟ ପଡ଼ିଛି, ଆଉ ଏହାର ମୁଖ୍ୟ କାରଣ ହେଉଛି ନେପାଳ ରାଜନୀତିରେ ଚୀନର ହସ୍ତକ୍ଷେପ। ନେପାଳ କମ୍ୟୁନିଷ୍ଟ ପାର୍ଟିକୁ ରହିଛି ଚୀନର ଅହେତୁକ ସମର୍ଥନ, ଏବଂ ନିଜ ଗାଦି ବଞ୍ଚାଇବା ପାଇଁ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ମଧ୍ୟ ଚୀନ କଥାରେ ଉଡ୍ବସ୍ ହେଉଛନ୍ତି। ଗୋଟିଏ ପରେ ଗୋଟିଏ ଭାରତ ବିରୋଧୀ କାର୍ଯ୍ୟକଳାପ କରିବାକୁ ପଛାଉନାହାନ୍ତି ନେପାଳ ପ୍ରଧାନମନ୍ତ୍ରୀ। ପ୍ରଥମେ ବିବାଦୀୟ ନକ୍ସା, ପରେ ଭାରତୀୟ ଗଣମାଧ୍ୟମକୁ ନେପାଳରେ ବ୍ୟାନ୍ କରିବା ପରେ ଏବେ ଆଉ ଏକ ବିବାଦୀୟ ବୟାନବାଜୀ କରିଛନ୍ତି କେପି ଓଲି। ପ୍ରକୃତ ଅଯୋଧ୍ୟା ଭାରତର ନୁହେଁ ବରଂ ନେପାଳର, ଏବଂ ପ୍ରଭୁ ରାମଚନ୍ଦ୍ର ଭାରତୀୟ ନୁହନ୍ତି ନେପାଳର ବୋଲି ଏକ ବିବାଦୀୟ ବୟାନ ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ନେପାଳ ପ୍ରଧାନମନ୍ତ୍ରୀ ଓଲିଙ୍କ ଏହି ବିବାଦୀୟ ବୟାନ ପୁଣି ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ପୂର୍ବରୁ ନେପାଳ ଭାରତର ଲିପୁଲେ, କଳାପାଣି, ଲିପି ଅଧୁରା ନେପାଳ ନିଜର ମାନଚିତ୍ରରେ ଦର୍ଶାଇ ବିବାଦ ସୃଷ୍ଟି କରିଥିଲା। ନେପାଳ ଜାରି କରିଥିବା ଏହି ନୂତନ ମାନଚିତ୍ରକୁ ନେପାଳ ସଂସଦ ମଞ୍ଜୁର କରିଥିଲା। ଭାରତର ଏହି 3ଟି ଭୂଖଣ୍ଡକୁ ନିଜର ଦାବି କରିବା ପରେ ଏବେ ଅଯୋଧ୍ୟା ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ ତାଙ୍କର ବୋଲି କହି ପ୍ରଧାନମନ୍ତ୍ରୀ ଓଲି ନୂଆ ବିବାଦ ସୃଷ୍ଟି କରିଛନ୍ତି। ଓଲି ଯୁକ୍ତି ବାଢ଼ିଛନ୍ତି ଯେ ଯଦି ଭାରତର ଅଯୋଧ୍ୟା ବାସ୍ତବିକ, ତେବେ ସେଠାରୁ ରାଜକୁମାର ରାମ ବିବାହ ପାଇଁ ଜନକପୁର କେମିତି ଆସିପାରିବେ? ସେତେବେଳେ ତ କୌଣସି ଫୋନ୍ ନଥିଲା, ତେବେ ସେ ସୀତାଙ୍କ ବିଷୟରେ ଜାଣିଲେ କିପରି? ଏହା ମଧ୍ୟ ଦାବି କରିଛନ୍ତି ଜ୍ଞାନ ବିଜ୍ଞାନର ଉତ୍ପତ୍ତି ଓ ବିକାଶ ନେପାଳରେ ହୋଇଛି। ପ୍ରଥମେ ଭାରତୀୟ ଭୂଖଣ୍ଡକୁ ନକ୍ସାରେ ସାମିଲ କରିବାର ଦୁଃସାହସ କରିବା, ପରେ ଏବେ କୋଟି କୋଟି ଭାରତୀୟଙ୍କ ଭାବନା ଓ ସଂସ୍କୃତି ଉପରେ ଆକ୍ରମଣ କରିଛନ୍ତି କେପି ଓଲି। କହିବାକୁ ଗଲେ ନେପାଳ ଏବେ ପୁରାପୁରି ଚୀନ ହାତରେ, ଆଉ ଭାରତକୁ ହଇରାଣ କରିବା ପାଇଁ, ଭାରତର ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ ନେପାଳ ଜରିଆରେ ଚୀନ କରୁଛି ଷଡ଼ଯନ୍ତ୍ର। ଚୀନ ନେପାଳରେ ରାଷ୍ଟ୍ରଦୂତ ଭାବେ ୟାଙ୍କିଙ୍କୁ ନିଯୁକ୍ତ କରିଛି। ୟାଙ୍କିଙ୍କୁ ଚୀନ କଡ଼ା ନିର୍ଦ୍ଦେଶ ଦେଇଛି ଯେପରି ନେପାଳ ଓ ଭାରତ ମଧ୍ୟରେ ଥିବା ସମ୍ପର୍କ ଛିନ୍ନ ହେବ, ଚୀନ ଆଡ଼କୁ ଢଳିବ ନେପାଳ, ଯାହା ଏବେ ଦେଖିବାକୁ ମିଳିଛି। କାରଣ ଚୀନ ପାଇଁ ନେପାଳର କମ୍ୟୁନିଷ୍ଟ ସରକାର ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ସରକାର ଭାଙ୍ଗିଲେ ଚୀନ ଉପରେ ବିପଦ ବଢ଼ିବ, ପୁଣି ଭାରତ ଓ ନେପାଳ ନିକଟତର ହେବେ, ଏପରି ହେବାକୁ ଚାହୁଁଛି ଚୀନ। ନେପାଳ କମ୍ୟୁନିଷ୍ଟ ଦଳର 44 ଜଣ ସ୍ଥାୟୀ ସଦସ୍ୟଙ୍କ ମଧ୍ୟରୁ 29 ଜଣ ଓଲିଙ୍କୁ ବିରୋଧ କରୁଛନ୍ତି, ମାତ୍ର 15 ଜଣଙ୍କ ସମର୍ଥନ ରହିଛି। ଅର୍ଥାତ୍ ପ୍ରାୟ 2 ଗୁଣ ସଦସ୍ୟ ଓଲିଙ୍କ ବିରୋଧରେ ରହିଛନ୍ତି। ତେଣୁ ନିଜ ପଦବୀକୁ ବଞ୍ଚାଇବା ପାଇଁ ଓଲିଙ୍କୁ ଚୀନ କଥାରେ ଚଳିବାକୁ ପଡ଼ୁଛି, ଆଉ ଭାରତ ସହ ଥିବା ହଜାର ବର୍ଷ ପୁରୁଣା ସମ୍ପର୍କକୁ ଭାଙ୍ଗିବାରେ ଲାଗି ପଡ଼ିଛନ୍ତି କେପି ଓଲି। ଆଜିର ସ୍ପେଶାଲ ରିପୋର୍ଟ ଏଇଠି ରଖୁଛୁ, ନମସ୍କାର।